ଚପଲ, ମୋବାଇଲ ଏଇଠି ଅଛି ତ। ମୁଁ ଏପର୍ଯ୍ୟନ୍ତ କନଫର୍ମ ହେଇନି, ମୁଁ ଆଉ କଣ ଅଧିକାଟା କହିପାରିବି? ନିଖୋଜ ଅଛି, ଯେପର୍ଯ୍ୟନ୍ତ ନ ମିଳିଛି କିଛି କଣ କହିପାରିବି? ବୈତରଣୀ ନଦୀ। ଭାଇ କାଲି ରାତିରେ ଥିଲେ, ଘରେ ଥିଲେ। ଆସିଛନ୍ତି 11ଟା ବେଳେ, ଆଉ ଫୋନ ରିସିଭ୍ କରୁନି। ସକାଳେ ଫୋନ ଏଇଠି ଥୁଆ ହେଇଛି। ସନ୍ଦେହ ଯେପର୍ଯ୍ୟନ୍ତ ନ ମିଳିଛି, ମୁଁ ସେମିତି କିଛି ପର୍ଟିକୁଲାର ସନ୍ଦେହ କହିପାରିବିନି। ଭାଇ ଏଠି ଅଛି କି ଆଉ କୋଉଠି ଯାଇଛି, ମୋବାଇଲ ଥୋଇ ଦେଇକି କୋଉଠି ଯାଇଛି। ମୋବାଇଲ, ଚପଲ ରାତିରେ ମୋ ପାଖରେ ଥିଲେ, ଆମ ଗାଁ ମୁଣ୍ଡରେ ଥିଲେ ବି। ଯେହେତୁ ଚପଲ ଏଇଠି ଥୁଆ ହେଇଛି, ସନ୍ଦେହ ହଉଛି, ସେଥିଲାଗି ଖୋଜି ଦଉଛି। ନାଇଁ, ସେମିତି କିଛି ହେଇନଥିଲା, just ଖାଲି କଥାବାର୍ତ୍ତା ଭିତରେ ଟିକେ ହେଇଥିଲା। ନଦୀକି କେହି ଗୋଟେ ଡେଇଁ ପଡିଛି, ସେଥିପାଇଁ ଆମେ ଏଠି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ, ଆମର ଏଠି କନିକା ପିଏସ୍, କନିକା ପୁଲିସ ଷ୍ଟେସନ ଅଧୀନରେ ମଧୁପଡ଼ା ଗ୍ରାମରେ ତ ଗୋଟେ ପିଲାର ଚପଲ ଏବଂ ମୋବାଇଲଟା ଥୁଆ ହେଇଛି। ତେଣୁ କରିକି ପବ୍ଲିକ ମାନେ 112କୁ ଖବର ଦେଲେ। 112 ବି ଆସିଛନ୍ତି, ଫାୟାର ବ୍ରିଗେଡ ବି ଆସିଛନ୍ତି। ଏଠି ଖୋଜାଖୋଜି ଚାଲିଛି। ହୁଏତ ସମସ୍ତେ ସନ୍ଦେହ କରୁଛନ୍ତି ଯେ କି ବାଇଚାନ୍ସ ନଈକି ଡେଇଁ ଡେଇଁ ପଡ଼ିଥିବେ। ତ ତେଣୁକରି ସେଇ ସନ୍ଦେହ ଜନରେ ଖୋଜାଖୋଜି ଚାଲିଛି। ଏପର୍ଯ୍ୟନ୍ତ କୌଣସି ଖବର ମିଳିନାହିଁ। ପିଲାଟିର ନାଁ ହଉଛି ଜୟରଥ ମଲ୍ଲିକ, ବାପାଙ୍କ ନାଁ ଜଗନ୍ନାଥ ମଲ୍ଲିକ ଏବଂ ବୟସ 24ରୁ 25 ବର୍ଷ ହବ। ସମସ୍ତେ ବର୍ତ୍ତମାନ ସନ୍ଦେହ ଘେରରେ ଅଛନ୍ତି। କନଫର୍ମ ହେଇନି ଯେ ପିଲା କୋଉଠିକି ଯାଇଛି, କିନ୍ତୁ ଗେମନ ବ୍ରିଜ ଉପରେ ତାର ଚପଲଟି ଏବଂ ମୋବାଇଲଟି ଥୁଆ ହେଇଛି। ଏଇଟା ଇୟା ଆଗରୁ ବି ବହୁତ ଏଭଳିଆ ହେଇଛି। ତ ତେଣୁକରି ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହଉଛି, ବାଇଚାନ୍ସ ପିଲା ନଈ ଡେଇଁ ଡେଇଁ ପଡିଛି କି। ତେଣୁ କରିକି ଆସିଛନ୍ତି ସମସ୍ତେ, ଫାୟାର ବ୍ରିଗେଡ, ପୋଲିସ, ପବ୍ଲିକ ସବୁ ଛିଡା ହେଇଛନ୍ତି, ଦେଖୁଛନ୍ତି। ଏପର୍ଯ୍ୟନ୍ତ କନଫର୍ମ ହେଇନି ପିଲା କୋଉଠିକି ଯାଇଛି କି ଡେଇଁଛି କି, ମାନେ କେହି କିଛି ଜାଣିନାହାନ୍ତି।